ପତିଭକ୍ତି ଓ ଦାମ୍ପତ୍ୟ ପ୍ରେମର ପ୍ରତୀକ ସାବିତ୍ରୀ ବ୍ରତ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ବ୍ରତ ଏବଂ ଓଷା ଗୁଡ଼ିକର ଏକ ବିଶେଷ ସ୍ଥାନ ରହିଛି। ଏଗୁଡ଼ିକ କେବଳ ପୂଜାପାଠରେ ସୀମିତ ନ ରହି ଆମ ଜୀବନଶୈଳୀ, ସାମାଜିକ ସମ୍ବନ୍ଧ ଏବଂ ନୈତିକ ମୂଲ୍ୟବୋଧକୁ ମଧ୍ୟ ପ୍ରତିଫଳିତ କରନ୍ତି। ଏହି ପରିପ୍ରେକ୍ଷୀରେ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ଓଡ଼ିଆ ନାରୀମାନଙ୍କ ପାଇଁ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଓ ପବିତ୍ର ବ୍ରତ। ପ୍ରତିବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ଏହି ବ୍ରତ ପାଳନ କରାଯାଏ, ଯେଉଁଥିରେ ସଧବା ନାରୀମାନେ ନିଜ ପତିଙ୍କର ଦୀର୍ଘାୟୁ, ସୁସ୍ଥ ଜୀବନ ଏବଂ ମଙ୍ଗଳ କାମନା କରି ଏହି କଠୋର ବ୍ରତ ପାଳନ କରନ୍ତି। ଏହା କେବଳ ଏକ ପୂଜା ନୁହେଁ, ବରଂ ଏହା ନାରୀର ଅସୀମ ପ୍ରେମ, ତ୍ୟାଗ, ସମର୍ପଣ, ଦୃଢ଼ ସଂକଳ୍ପ ଏବଂ ନିଷ୍ଠାର ପ୍ରତୀକ। ପୌରାଣିକ ପୃଷ୍ଠଭୂମି ଓ କାହାଣୀ। ସାବିତ୍ରୀ ବ୍ରତର ମୂଳ କାହାଣୀ ମହାଭାରତର ବନପର୍ବରେ ବର୍ଣ୍ଣିତ ଅଛି। ମଦ୍ର ଦେଶର ରାଜା ଅଶ୍ୱପତି ନିଃସନ୍ତାନ ଥିଲେ। ସନ୍ତାନ ପ୍ରାପ୍ତି ପାଇଁ ସେ ଦେବୀ ସାବିତ୍ରୀଙ୍କୁ କଠୋର ତପସ୍ୟା କଲେ। ଦେବୀ ପ୍ରସନ୍ନ ହୋଇ ତାଙ୍କୁ ଏକ କନ୍ୟା ସନ୍ତାନର ବରଦାନ ଦେଲେ। ଦେବୀଙ୍କ ନାମ ଅନୁସାରେ କନ୍ୟାର ନାମ ରଖାଗଲା ସାବିତ୍ରୀ। ସାବିତ୍ରୀ ରୂପ, ଗୁଣ ଓ ଜ୍ଞାନରେ ଅତୁଳନୀୟା ଥିଲେ। ଯୁବତୀ ହେବା ପରେ ରାଜା ଅଶ୍ୱପତି ତାଙ୍କୁ ନିଜ ପସନ୍ଦର ବର ବାଛିବାକୁ କହିଲେ। ସାବିତ୍ରୀ ଭ୍ରମଣ କରୁ କରୁ ଶାଲ ଦେଶର ପୂର୍ବତନ ରାଜା ଦ୍ୟୁମତସେନଙ୍କ ପୁତ୍ର ସତ୍ୟବାନଙ୍କୁ ଦେଖିଲେ। ଦ୍ୟୁମତସେନ ଅନ୍ଧ ହୋଇଯିବା ପରେ ଶତ୍ରୁମାନେ ତାଙ୍କ ରାଜ୍ୟ ଅପହରଣ କରିନେଇଥିଲେ, ତେଣୁ ସେ ପରିବାର ସହ ବଣରେ ଆଶ୍ରମ ଜୀବନ ବିତାଉଥିଲେ। ସତ୍ୟବାନଙ୍କ ସରଳତା, ତେଜସ୍ୱିତା ଓ ପିତୃଭକ୍ତିରେ ମୁଗ୍ଧ ହୋଇ ସାବିତ୍ରୀ ତାଙ୍କୁ ପତି ରୂପେ ବରଣ କଲେ। ଯେତେବେଳେ ସାବିତ୍ରୀ ନିଜ ନିଷ୍ପତ୍ତି ବିଷୟରେ ଦେବର୍ଷି ନାରଦଙ୍କୁ ଜଣାଇଲେ, ନାରଦ କହିଲେ ଯେ ସତ୍ୟବାନ ସର୍ବଗୁଣ ସମ୍ପନ୍ନ ହେଲେ ମଧ୍ୟ ତାଙ୍କ ଆୟୁଷ ଆଉ ମାତ୍ର 1 ବର୍ଷ। ଏହା ଶୁଣି ରାଜା ଅଶ୍ୱପତି ଦୁଃଖିତ ହୋଇ ସାବିତ୍ରୀଙ୍କୁ ଅନ୍ୟ କାହାକୁ ବିବାହ କରିବାକୁ କହିଲେ। କିନ୍ତୁ ସାବିତ୍ରୀ ନିଜ ନିଷ୍ପତ୍ତିରେ ଅଟଳ ରହି କହିଲେ, ମୁଁ ମନେ ମନେ ସତ୍ୟବାନଙ୍କୁ ବରଣ କରିସାରିଛି। ଆର୍ଯ୍ୟକନ୍ୟା ଜୀବନରେ ଥରେ ମାତ୍ର ପତି ବରଣ କରେ। ଶେଷରେ ସାବିତ୍ରୀ ଓ ସତ୍ୟବାନଙ୍କ ବିବାହ ସମ୍ପନ୍ନ ହେଲା। ସାବିତ୍ରୀ ରାଜକୀୟ ସୁଖ ପରିତ୍ୟାଗ କରି ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ସେବାରେ ନିଜକୁ ନିୟୋଜିତ କଲେ। ସତ୍ୟବାନଙ୍କ ମୃତ୍ୟୁ ଦିନ ଯେତେ ପାଖେଇ ଆସିଲା, ସାବିତ୍ରୀଙ୍କ ଚିନ୍ତା ସେତେ ବଢ଼ିବାକୁ ଲାଗିଲା। ନିର୍ଦ୍ଧାରିତ ଦିନର 3 ଦିନ ପୂର୍ବରୁ ସେ କଠୋର ଉପବାସ ଓ ବ୍ରତ ଆରମ୍ଭ କଲେ। ସେହିଦିନ ସତ୍ୟବାନ କାଠ ସଂଗ୍ରହ ପାଇଁ ବଣକୁ ଯିବାକୁ ବାହାରିବାରୁ ସାବିତ୍ରୀ ମଧ୍ୟ ତାଙ୍କ ସହ ଗଲେ। ବଣରେ କାଠ କାଟୁ କାଟୁ ସତ୍ୟବାନଙ୍କ ମୁଣ୍ଡ ବୁଲାଇଲା ଏବଂ ସେ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ଚେତାଶୂନ୍ୟ ହୋଇଗଲେ। କିଛି ସମୟ ପରେ ଯମରାଜ ଆସି ସତ୍ୟବାନଙ୍କ ପ୍ରାଣ ନେଇ ଦକ୍ଷିଣ ଦିଗକୁ ଯାତ୍ରା କଲେ। ସାବିତ୍ରୀ ମଧ୍ୟ ଯମରାଜଙ୍କ ପଛେ ପଛେ ଗଲେ। ଯମରାଜ ବାରମ୍ବାର ମନା କରିବା ସତ୍ତ୍ୱେ ସାବିତ୍ରୀ ଫେରିଲେ ନାହିଁ। ସାବିତ୍ରୀଙ୍କ ପତିଭକ୍ତି, ଜ୍ଞାନ, ତର୍କ ଏବଂ ନିଷ୍ଠାରେ ଯମରାଜ ପ୍ରଭାବିତ ହେଲେ। ସେ ସାବିତ୍ରୀଙ୍କୁ ସତ୍ୟବାନଙ୍କ ଜୀବନ ବ୍ୟତୀତ ଅନ୍ୟ ବର ମାଗିବାକୁ କହିଲେ। ସାବିତ୍ରୀ ପ୍ରଥମ ବରରେ ନିଜ ଶ୍ୱଶୁରଙ୍କ ଚକ୍ଷୁଦାନ ଓ ରାଜ୍ୟ ଫେରି ପାଇବା ମାଗିଲେ। ଦ୍ୱିତୀୟ ବରରେ ନିଜ ପିତାଙ୍କ ପାଇଁ 100 ପୁତ୍ର ମାଗିଲେ। ତୃତୀୟ ବରରେ ନିଜ ପାଇଁ 100 ପୁତ୍ର ମାଗିଲେ, ଯେଉଁମାନେ ସତ୍ୟବାନଙ୍କ ଔରସରୁ ଜାତ ହେବେ। ଯମରାଜ ତଥାସ୍ତୁ କହିବା ପରେ ନିଜ ଭୁଲ ବୁଝିପାରିଲେ, କାରଣ ସତ୍ୟବାନଙ୍କ ଜୀବନ ବିନା ସାବିତ୍ରୀ ପୁତ୍ରବତୀ ହେବା ଅସମ୍ଭବ ଥିଲା। ନିଜ ବଚନ ରକ୍ଷା କରିବା ପାଇଁ ଯମରାଜ ବାଧ୍ୟ ହୋଇ ସତ୍ୟବାନଙ୍କ ପ୍ରାଣ ଫେରାଇ ଦେଲେ। ସାବିତ୍ରୀ ନିଜ ସତୀତ୍ୱ, ବୁଦ୍ଧିମତା ଓ ଦୃଢ଼ ନିଷ୍ଠା ବଳରେ ମୃତ୍ୟୁମୁଖରୁ ନିଜ ସ୍ୱାମୀଙ୍କୁ ଫେରାଇ ଆଣିବାରେ ସଫଳ ହେଲେ। ଏହି କାରଣରୁ ସେ ସତୀ ସାବିତ୍ରୀ ନାମରେ ପୂଜିତା ହେଲେ। ବ୍ରତ ପାଳନ ବିଧି। ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ ସକାଳୁ ସ୍ନାନ ସାରି ନୂତନ ବସ୍ତ୍ର, ପାରମ୍ପରିକ ଭାବେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଆଦି ପିନ୍ଧି ସୌଭାଗ୍ୟର ଚିହ୍ନରେ ସଜ୍ଜିତ ହୁଅନ୍ତି। ଏହି ଦିନ ସେମାନେ ଉପବାସ ରଖନ୍ତି, କେହି ନିର୍ଜଳା ଉପବାସ କରନ୍ତି ତ କେହି ଫଳାହାର କରନ୍ତି। ପୂଜା ସାମଗ୍ରୀରେ ଋତୁକାଳୀନ ଫଳ ଯଥା ଆମ୍ବ, ପଣସ, କଦଳୀ, ତାଳସଜ, ସପୁରୀ, ଲିଚୁ ଆଦି ମୁଖ୍ୟ ସ୍ଥାନ ପାଇଥାଏ। ଏହା ସହିତ ଓଦା ବୁଟ, ମୁଗ, ନଡ଼ିଆ, ଗୁଡ଼, ଫୁଲ, ଦୁବ, ବରକୋଳି ପତ୍ର, ଅକ୍ଷତ, ସିନ୍ଦୁର, ଧୂପ, ଦୀପ ଆଦି ବ୍ୟବହାର କରାଯାଏ। ନାରୀମାନେ ଏକତ୍ରିତ ହୋଇ ବା ନିଜ ନିଜ ଘରେ ପୂଜା କରନ୍ତି। ସେମାନେ ସାବିତ୍ରୀ, ବ୍ରହ୍ମା ଓ ଯମରାଜଙ୍କୁ ଆବାହନ କରି ପୂଜାର୍ଚ୍ଚନା କରନ୍ତି। ସାବିତ୍ରୀ ବ୍ରତ କଥା ପାଠ କରାଯାଏ ବା ଶୁଣାଯାଏ। ପୂଜା ପରେ ସମସ୍ତେ ପରସ୍ପରକୁ ଅହ୍ୟ ସୁଲକ୍ଷଣୀ ହୁଅ କହି ଆଶୀର୍ବାଦ ଦିଅନ୍ତି। ଶାଶୁ ବା ଅନ୍ୟ ବୟୋଜ୍ୟେଷ୍ଠା ମହିଳାମାନେ ସାନବୋହୂ ବା ଝିଅମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ପରିଶେଷରେ ସତୀ ତସାବିତ୍ରୀ ବ୍ରତ ଓଡ଼ିଆ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି ଏବଂ ରହିଥିବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।